ଅଷ୍ଟମ ଶ୍ରେଣୀର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି କି 56% ଷ୍ଟୁଡେଣ୍ଟ ଯିଏ ଗଣିତର ବେସିକ କନସେପ୍ଟକୁ ଜାଣି ନାହାନ୍ତି, ଆଉ 27% ଷ୍ଟୁଡେଣ୍ଟ ଯିଏ ଗଣିତକୁ ଭଲ ଭାବରେ ପଢ଼ି ହିଁ ପାରନ୍ତି ନାହିଁ, ତାହେଲେ ସେମାନେ 10th ରେ କିପରି ଭଲ ମାର୍କ ରଖିପାରିବେ? ସେମାନଙ୍କ ପାଇଁ ମୁଁ 2016, 2017 ଆଉ 2018ର କୋଶ୍ଚିନ୍ ସବୁ, ବୋର୍ଡ କୋଶ୍ଚିନ୍ ସବୁ କଲେକ୍ସନ୍ କରିକି ତାକୁ ଗବେଷଣା କରିକି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବାହାର କରିଛି, ଯାହା 2019 ଏକ୍ଜାମରେ 90% ଚାନ୍ସ ଅଛି ପଢ଼ିବାର। ତେଣୁ ଏ ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଉ ବହିକୁ ପାଖରେ ଆଣି ରଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି ତାକୁ ବହିରେ ସିଲେକ୍ସନ୍ କରନ୍ତୁ ଆଉ ସେହି ସବୁ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ, ପରୀକ୍ଷାରେ 90% ଚାନ୍ସ ଅଛି ଏ କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ କହି ରଖୁଛି କି 2016, 2017 ଆଉ 2018 ପରୀକ୍ଷାରେ କେଉଁ କେଉଁ କୋଶ୍ଚିନ୍ ସବୁ ଆସିଥିଲା, ତାର କୋଶ୍ଚିନ୍ର ଲିଷ୍ଟ ସବୁ ଆଗ କହିଦେଉଛି, ତାପରେ ମୁଁ କହିବି 2019 ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଫାଷ୍ଟ ମୁଁ କହି ରଖୁଛି କି ଫାଷ୍ଟ ବିଷୟ ସରଳ ସହ ସମୀକରଣର 1B ଅନୁଶ୍ରେଣୀର 4 ନମ୍ବର 2I 2017 ପରୀକ୍ଷାରେ ପଡ଼ିଥିଲା, 4 ନମ୍ବର IV 2016ରେ ପଡ଼ିଥିଲା, ପୁଣି 2018ରେ ବି ପଡ଼ିଥିଲା, ଏକ୍ଜାମ୍ପଲ 13 2018 ପଡ଼ିଥିଲା, 1C ଅନୁଶ୍ରେଣୀର 8 ନମ୍ବର 2018 ପରୀକ୍ଷାରେ ପଡ଼ିଥିଲା, 20 ନମ୍ବର 2017 ପରୀକ୍ଷାରେ ପଡ଼ିଥିଲା, ସେଇ ଟାଇପ୍ର କୋଶ୍ଚିନ୍ ବି ମୁଁ କହିଦେଉଛି। ସେକେଣ୍ଡ ବିଷୟ ଦ୍ୱିଘାତୀ ସମୀକରଣରୁ 2A ଅନୁଶ୍ରେଣୀର 4 ନମ୍ବର ପ୍ରତି ବର୍ଷ ପଢ଼ି ଆସୁଛି, ଯେମିତିକି 2I 4 ନମ୍ବର 2I 2017 ପରୀକ୍ଷା ଆସିଥିଲା, 2018 ଆଉ 2016 ପରୀକ୍ଷାରେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ 4 ଜାଗାରେ 5, 5 ଜାଗାରେ 6 ଏମିତି ନମ୍ବର ଚେଞ୍ଜ କରିଦେଇଥିଲେ, କିନ୍ତୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଏଇ କୋଶ୍ଚିନ୍ ହିଁ ପଡ଼ିଥିଲା, ପ୍ରତିବର୍ଷ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ପଡ଼ି ଆସୁଛି, କିନ୍ତୁ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଯେମିତିକି ସେ 2A ଅନୁଶୀଳ 11 ନମ୍ବର 2017 ପରୀକ୍ଷାରେ ପଡ଼ିଥିଲା, 16 ନମ୍ବର 2018 ପରୀକ୍ଷାରେ ପଡ଼ିଥିଲା, ଆଉ 8 ନମ୍ବର 2I 2016 ପରୀକ୍ଷାରେ ପଡ଼ିଥିଲା। ତୃତୀୟ ବିଷୟ ସମାନ୍ତର ପ୍ରଗତି, 3A ଅନୁଶ୍ରେଣୀର 9 ନମ୍ବର D 2018 ପରୀକ୍ଷାରେ ପଡ଼ିଥିଲା, ଆଉ 9 ନମ୍ବର J 2017 ପରୀକ୍ଷାରେ ପଡ଼ିଥିଲା, କିନ୍ତୁ ସେଇ 17 ନମ୍ବର 2016ରେ ପଡ଼ିଥିଲା, 2018ରେ ବି ପଡ଼ିଥିଲା, ଟିକେ ଚେଞ୍ଜ ହୋଇଥିଲା, 15 ଜାଗାରେ 20 ରଖିଦେଇଥିବ, କିନ୍ତୁ ପୁରା ଏକା କୋଶ୍ଚିନ୍ 2016ରେ ଆସିଥିଲା ଆଉ 2018ରେ ବି ଆସିଥିଲା। 3B ଅନୁଶ୍ରେଣୀର 3 ନମ୍ବର E 2016ରେ ପଡ଼ିଥିଲା, 3 ନମ୍ବର D 2017ରେ ପଡ଼ିଥିଲା। ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାରୁ ପ୍ରତ୍ୟେକ ବର୍ଷ 11 ନମ୍ବର 4B ଅନୁଶ୍ରେଣୀର 11 ନମ୍ବର ପ୍ରତ୍ୟେକ ବର୍ଷ ପଢ଼ି ପଢ଼ି ଆସୁଛି, ଏ ବର୍ଷ ମଧ୍ୟ 11 ନମ୍ବରଟା 4B ର 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେପରିକି 11 ନମ୍ବର I 2016ରେ ପଡ଼ିଥିଲା, 11 ନମ୍ବର IV 2017ରେ ପଡ଼ିଥିଲା, ସେମ୍ ଟାଇପ୍ର କୋଶ୍ଚିନ୍ 2018ରେ ପଡ଼ିଥିଲା, କିନ୍ତୁ 11 ନମ୍ବର ଭଳିଆ। ପରିସଂଖ୍ୟାନ ଏକ୍ଜାମ୍ପଲ 13 2017 ପରୀକ୍ଷାରେ ପଡ଼ିଥିଲା, 5B ଅନୁଶ୍ରେଣୀର 3 ନମ୍ବର I ଯେଉଁ ସାରଣୀ ଅଛି ସେଇ ସାରଣୀ ଥିଲା, କିନ୍ତୁ ମଧ୍ୟମା ବଦଳରେ ମାଧ୍ୟମାନ ବାହାର କର ପଡ଼ିଥିଲା। ଦେଖ ଏଇ ଯେଉଁ ମଧ୍ୟମା ମାଧ୍ୟମାନ ପଡ଼ୁଛି ପ୍ରତ୍ୟେକ ବର୍ଷ ଏପରି ପଡ଼ୁଛି କି ଏକ ସାରଣୀ ଦେଇଥିବ, ପଚାରିଥିବ ମଧ୍ୟମ ବାହାର କର, ନହେଲେ ଆଉ ଗୋଟେ ସାରଣୀ ଦେଇଥିବ କହିଥିବ ମାଧ୍ୟମାନ ବାହାର କର, ଏଇଟା କହି ନାହିଁ କି କେଉଁ ପ୍ରଣାଳୀରେ ବାହାର କର, ତମେ ଯେକୌଣସି ପ୍ରଣାଳୀରେ ବାହାର କରିପାରିବ, ବିଚ୍ୟୁତି ପ୍ରଣାଳୀ ହେଉ, ସଂଖ୍ୟିତ ପ୍ରଣାଳୀ ହେଉ, ଯେକୌଣସି ପ୍ରଣାଳୀରେ ବାହାର କରିପାରିବ। ଯେପରିକି ଏକ୍ଜାମ୍ପଲ 13 2017 ପରୀକ୍ଷାରେ ପଡ଼ିଥିଲା, 5B ଅନୁଶ୍ରେଣୀର 3 ନମ୍ବର I 2016 ପରୀକ୍ଷାରେ ପଡ଼ିଥିଲା, କିନ୍ତୁ ମଧ୍ୟମ ବଦଳରେ କହିଥିଲା ମାଧ୍ୟମାନ ବାହାର କର। ନେକ୍ସଟ ବିଷୟ ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିରୁ ଏକ୍ଜାମ୍ପଲ 12 2016 ପରୀକ୍ଷାରେ ପଡ଼ିଥିଲା, 6C ଅନୁଶ୍ରେଣୀର 4 ନମ୍ବର 2017 ପରୀକ୍ଷାରେ ପଡ଼ିଥିଲା, 5 ନମ୍ବର 2018 ପରୀକ୍ଷାରେ ପଡ଼ିଥିଲା, ଏହିସବୁ କୋଶ୍ଚିନ୍ 2016, 2017 ଆଉ 2018 ପରୀକ୍ଷାରେ ପଡ଼ିଥିଲା। ତେଣୁ 2019 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ସବୁ ଅଛି ତାର ମଧ୍ୟ ଗୋଟେ ଲିଷ୍ଟ କରିକି ଆଣିଛି। 2019 ପାଇଁ 2019 ପରୀକ୍ଷା ପାଇଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ତୁମକୁ ଦେଉଛି ତାକୁ ବହିରେ ଭଲ ଭାବରେ ସିଲେକ୍ସନ୍ କରି ରଖ ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ, 90% ଚାନ୍ସ ଅଛି ଏହିସବୁ କୋଶ୍ଚିନ୍ ପରୀକ୍ଷାରେ ହିଁ ପଡ଼ିବ। ତେଣୁ ବହି ଆଉ ପେନ୍ ଧରିକି ରେଡି ହେଇଥିବ, ଯାହା କହୁଛି ସବୁ ବହିରେ ସିଲେକ୍ସନ୍ କରି ରଖିଦିଅ।
ଫାଷ୍ଟ ସରଳ ସହ ସମୀକରଣ, ଏକ ବି ଅନୁଶ୍ରେଣୀର ଚାରି ନମ୍ବର, ଆଇ ଟୁ ଆଇ ଥାର୍ଡ଼ ଆଇ ଭି ଆଇ ଭି ଟୁ ଆଇ ଭି ଥାର୍ଡ଼ ଆଇ ଆଉ ଏକ୍ସ ଟୁ ଆଇ, ଏହିସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଏକ୍ଜାମ୍ପଲ୍ 17 ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ପଲ୍ 15 ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। ଏକ ସି ଅନୁଶ୍ରେଣୀର 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର ଆଉ 17 18 20, ଏଇ ସବୁ କ୍ୱେଶ୍ଚିନ୍ ଯେଉଁଗୁଡ଼ା କହିଲି ଏସବୁ କ୍ୱେଶ୍ଚିନ୍ ପରୀକ୍ଷାରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରିକି ହିଁ ପରୀକ୍ଷା ହୋଇଯିବ। ନେକ୍ସଟ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣରୁ ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 5, 2 ଏ ଅନୁଶ୍ରେଣୀର 4 ନମ୍ବର, ଆଇ ଟୁ ଆଇ ଥାର୍ଡ଼ ଆଇ ଆଇ ଭି ଭି ଆଇ ଭି ଟୁ ଆଇ ଆଉ ଆଇ ଏକ୍ସ, ଏସବୁ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। ତାପରେ 8 ନମ୍ବର, 9 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 17 ନମ୍ବର, 18 ନମ୍ବର ଆଉ 19 ନମ୍ବର, ଯେଉଁ 18 ନମ୍ବର ଆଇ ଟୁ ଆଇ ରହିଲା ଆଉ 19 ନମ୍ବରର ଆଇ ଟୁ ଆଇ ଥାର୍ଡ଼ ଆଇ, ଏହିସବୁ କ୍ୱେଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆସୁଛି, ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। ନେକ୍ସଟ 2 ବି ଅନୁଶୀଳ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 10 ନମ୍ବର, 13 ନମ୍ବର, ଏହିସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ। 2 ବି ଅନୁଶୀଳ ଭଲ ଭାବରେ ବହିରେ ସିଲେକ୍ସନ୍ କରି ରଖ, ଭଲସେ ପ୍ରାକ୍ଟିସ୍ କରିବ, ଭଲସେ ପରୀକ୍ଷା ଲେଖିବ। ନେକ୍ସଟ ବିଷୟ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିରୁ ଏକ୍ଜାମ୍ପଲ୍ 3, ଏକ୍ଜାମ୍ପଲ୍ 6 ଆଉ ଏକ୍ଜାମ୍ପଲ୍ 9 ଇମ୍ପୋର୍ଟାଣ୍ଟ ରହିଛି। 3 ଏ ଅନୁଶ୍ରେଣୀର 8 ନମ୍ବର, ଡି ଇ ଏଫ୍ ଜି, ତାପରେ 9 ନମ୍ବର ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ, ତାପରେ 11 ନମ୍ବର, 12 ନମ୍ବର ଆଇ ଟୁ ଆଇ, 13 ନମ୍ବର, 14 ନମ୍ବର, 18 ନମ୍ବର, 19 ନମ୍ବର, 20 ନମ୍ବର, 24 ନମ୍ବର, 25 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଏକ୍ଜାମ୍ପଲ୍ 13 ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ 3 ବି ଅନୁଶ୍ରେଣୀର 3 ନମ୍ବର, ଏ ସି ଆଉ ଡି ଇମ୍ପୋର୍ଟାଣ୍ଟ ରହିଛି, ଏହିସବୁ ସମାନ୍ତର ପ୍ରଗତିରୁ ଏହିସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ସମ୍ଭାବ୍ୟତା, ସମ୍ଭାବ୍ୟତାରୁ ଏକ୍ଜାମ୍ପଲ୍ 12, ଏକ୍ଜାମ୍ପଲ୍ 13, ଏକ୍ଜାମ୍ପଲ୍ 14, 4 ବି ଅନୁଶୀଳ 5 6 7 8 10 11, 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ତୁମର ଅଛି, କାରଣ ପ୍ରତ୍ୟେକ ବର୍ଷ 11 ନମ୍ବର ହିଁ କ୍ୱେଶ୍ଚିନ୍ ଆସୁଛି। ତାପରେ 12 14 15 16, ଏହିସବୁ କ୍ୱେଶ୍ଚିନ୍ 4 ବି ଅନୁଶ୍ରେଣୀର ଇମ୍ପୋର୍ଟାଣ୍ଟ ରହିଛି, 4 ଏ ଅନୁଶ୍ରେଣୀରୁ କୌଣସି ଇମ୍ପୋର୍ଟାଣ୍ଟ ବା କୌଣସି ପାଞ୍ଚ ମାନିଆ କ୍ୱେଶ୍ଚିନ୍ ହିଁ ନାହିଁ। ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିର 6 ଏ ଅନୁଶ୍ରେଣୀର 7 ନମ୍ବର, 10 ନମ୍ବର, 11 ନମ୍ବର, 14 ନମ୍ବର, ତାପରେ ଏକ୍ଜାମ୍ପଲ୍ 12, ଏକ୍ଜାମ୍ପଲ୍ 13, ତାପରେ 6 ସି ଅନୁଶ୍ରେଣୀର 3 ନମ୍ବର, 4 ନମ୍ବର, 5 ନମ୍ବର, 7 ନମ୍ବର, 8 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ଆଉ 16 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପରିସଂଖ୍ୟାନରେ କେବଳ ମାଧ୍ୟମାନ ନିମ୍ନକର କିମ୍ବା ମଧ୍ୟମା ନିମ୍ନକର କ୍ୱେଶ୍ଚିନ୍ ଆସୁଛି, ତେଣୁ ତୁମେ ଗୋଟିଏ ମାତ୍ର ମେଥଡ଼କୁ, ଗୋଟିଏ ମାତ୍ର ପ୍ରଣାଳୀକୁ ମନେ ରଖି ପଢ଼ାଅ, ଯେପରିକି ସଂକ୍ଷିପ୍ତ ପ୍ରଣାଳୀ ସବୁଠୁ ସହଜ, ଏ ସଂକ୍ଷିପ୍ତ ପ୍ରଣାଳୀକୁ ମନେ ରଖି ପଢ଼ାଅ। ମାଧ୍ୟମାନ ପଚାରିଥିବ, ତୁମେ ସଂକ୍ଷିପ୍ତ ପ୍ରଣାଳୀରେ ତା'ର ମାଧ୍ୟମାନ ବାହାର କରିଦେବ। ହଁ, ଲବ୍ଧାଙ୍କ ଟେବୁଲ ପଢ଼ିବ ଆଉ ସମ୍ଭାଗ ଟେବୁଲ ମଧ୍ୟ ପଢ଼ିଯିବ, ଦୁଇଟାରୁ ଯେକୌଣସି ଗୋଟେରୁ ପକେଇ ପାରେ। ତାପରେ ଭଲ ଭାବରେ ମଧ୍ୟମାକୁ ପ୍ରାକ୍ଟିସ୍ କରି ଯାଅ, କାରଣ ସବୁ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଆସୁଛି କି ମଧ୍ୟମା ନିମ୍ନ କର, ଟେବୁଲ ଦେଇଥିବ, କହିଥିବ ମଧ୍ୟମା ନିମ୍ନ କର, ଇଏ ତ ବହୁତ ସହଜ କଥା, ମଧ୍ୟମା ନିମ୍ନ କରିବା, ଲବ୍ଧାଙ୍କ ଟେବୁଲ ଆଉ ସମ୍ଭାଗ ଟେବୁଲ, ଏ ଦୁଇଟା ଟେବୁଲକୁ ଭଲ ଭାବରେ ପ୍ରାକ୍ଟିସ୍ କରି ପଳାଅ। ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଥାଅ, ତାହେଲେ ଏ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରି, ଭଲ ଭାବରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯିବ, 90% ଚାନ୍ସ ଅଛି ଏହିସବୁ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ। ଆଉ ଯଦି ତୁମର କିଏ ସମ୍ପର୍କିତ ଥାନ୍ତି 10th ସାଙ୍ଗମାନଙ୍କ ସହିତ, ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରିଦିଅ, ଏ ଭିଡ଼ିଓକୁ ପ୍ରତ୍ୟେକ ଦଶମ ଶ୍ରେଣୀ ଛୁଆଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ କି ଯାହାର ମ୍ୟାଥରେ ଟିକେ ୱିକ୍ ଅଛି ସେ ବହୁତ ଭଲ ଭାବରେ ମ୍ୟାଥରେ ରେଜଲ୍ଟ କରିପାରିବ, ଆଉ ଯେଉଁମାନେ ବହୁତ ଭଲ ମ୍ୟାଥ କରନ୍ତି ତାଙ୍କର କୌଣସି ଅସୁବିଧା ନାହିଁ, ଇମ୍ପୋର୍ଟାଣ୍ଟ ଦେଲେ ଚଳିବ, ନଦେଲେ ବି ଚଳିବ। ଖୁବ୍ ଶୀଘ୍ର ପ୍ରତ୍ୟେକ ଟପିକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଦେବାର ଅଛି, ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ବି ଦଶମ ଶ୍ରେଣୀରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ।